ନମସ୍କାର, ମୁଁ ଶ୍ରୀଧର କୁମାର। ଆପଣମାନେ ନିଶ୍ଚିନ୍ତ ଭାବରେ ଚାହିଁ ବସିଥିବେ, ଶ୍ରୀଧର ଭାଇ ଆସିଲେ ନିଶ୍ଚିନ୍ତ ପିଲାମାନଙ୍କୁ ମ୍ୟାଜିକ୍ ଦେଖିବେ ଓ ପିଲାମାନଙ୍କୁ ମ୍ୟାଜିକ୍ ଶିଖିବେ। ହଁ ପିଲି, ଆସନ୍ତୁ, ପ୍ରଥମେ ଆଗ ମ୍ୟାଜିକ୍ ଦେଖିବା, ତାପରେ ମ୍ୟାଜିକ୍ ଶିଖିବା। ତାହେଲେ ଆସନ୍ତୁ, ମ୍ୟାଜିକ୍ ଶିଖିବା। ପିଲେ, ମୋ ପାଖରେ ଏମିତି ଗୋଟେ ବୋର୍ଡ଼ ଅଛି। ଏ ବୋର୍ଡ଼ ଭିତରେ ଏମିତି ଗୋଟେ ନମ୍ବର 1 ଗୋଟେ ଠିକିରି ରଖିଛି। ନମ୍ବର 1 ଆପଣ ଦେଖିଲେ, ନମ୍ବର 1। ଏ ଯେଉଁ ନମ୍ବର 1 ଆପଣମାନେ ଦେଖିଲେ, ନମ୍ବର 1 ଠିକିରେ ମୁଁ ରଖିଛି। ତାପରେ ନେକ୍ସଟ ପଟେ ବା ଆର ପଟେ ଦେଖୁଛି ନମ୍ବର କେତେ? ନମ୍ବର 3। ଏ ଦେଖିଲେ ନମ୍ବର 3। ଏ ଯେଉଁ ନମ୍ବର 3 ଏପଟେ ଦେଖିଲେ, ଆପଣଙ୍କର ଯାଦୁ ବଳରେ ବା ମନ୍ତ୍ର ବଳରେ ଏ ଯେଉଁ ନମ୍ବର 3 ଦେଖନ୍ତି। ନେକ୍ସଟ ପଟେ ବା ଆର ପଟେ ଦେଖନ୍ତୁ, ଯେଉଁ 1 ଦେଖିଥିଲେ, ନମ୍ବର 2 ଆପଣ ଦେଖିଲେ, ନମ୍ବର 2। ଏଇ ଯେଉଁ ମ୍ୟାଜିକ୍ ବଳରେ ବା ଯାଦୁ ବଳରେ ନମ୍ବର 1କୁ 2 ଦେଖାଉଛି। ଆଉ ଏପଟେ ଯେଉଁ 3 ଦେଖିଥିଲେ, ଆପଣମାନଙ୍କୁ ଏପଟେ ଦେଖାଉଛି ଆଜ୍ଞା ଏମିତି 4। ଆପଣ ଦେଖିଲେ ନମ୍ବର 2, ନମ୍ବର 3, ନମ୍ବର 4 ଯେଉଁ ମ୍ୟାଜିକ୍ ମାଧ୍ୟମରେ ମୁଁ ଦେଖାଉଛି। ଆପଣ ଦେଖିଲେ ଏପଟେ ନମ୍ବର 1, ତାପରେ 2, 2 ପରେ ଆପଣମାନେ ଦେଖାଉଛି ନମ୍ବର 3। ଆପଣ ଦେଖିଲେ ଯେଉଁ ମ୍ୟାଜିକ୍ ବଳରେ ନମ୍ବର 3 ଆପଣମାନେ ଦେଖିଲେ, ଏ ନମ୍ବର 3 କି ଆପଣମାନଙ୍କୁ ଯାଦୁ ବଳରେ ବା ମନ୍ତ୍ର ବଳରେ ଏମିତି ବା ମ୍ୟାଜିକ୍ ବଳରେ ଆପଣମାନଙ୍କୁ ଯେ କି ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଏମିତି ଯେ କି ମୁଁ ବାହାରି କରୁଛି। ତାପରେ ଆପଣ ଦେଖିବେ, ଏଇ ଯାଦୁ ବଳରେ ବା ମନ୍ତ୍ର ବଳରେ ଯେଉଁ ନମ୍ବର 4 ଦେଖିଥିଲେ, ଆପଣମାନେ ଦେଖନ୍ତୁ ଯେ କି ଏପଟେ ମୁଁ ଆପଣମାନଙ୍କୁ ଏମିତି ଦେଖାଉଛି ନମ୍ବର 5। ଏଇ ଯେଉଁ ନମ୍ବର 5 ଦେଖିଲେ, ଆପଣମାନଙ୍କୁ ଏଇ ନମ୍ବର 5 ମାଧ୍ୟମରେ ପୁଣି ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ନମ୍ବର 3 ଦେଖିଥିଲେ, ଆପଣ ଦେଖନ୍ତୁ ନମ୍ବର 2। ଆପଣ ନମ୍ବର 2 ଯେଉଁ ଦେଖିଲେ, ଆପଣମାନଙ୍କୁ ପୁଣି ଦେଖାଉଛି ଆର ପଟେ ସେଇ ମ୍ୟାଜିକ୍ ବଦଳରେ ବା ଯାଦୁ ବଳରେ। ଆପଣ ଦେଖନ୍ତୁ ଏଇ ନମ୍ବର 6। ଆପଣ ଦେଖିଲେ ନମ୍ବର 6। ଏଇ ନମ୍ବର 6 ଆପଣମାନଙ୍କୁ ଯେଉଁ ଦେଖିଲେ ନମ୍ବର 6, ଆପଣମାନଙ୍କୁ ପୁଣି ସେଇ ଯାଦୁ ବଳରେ ବା ମନ୍ତ୍ର ବଳରେ ଆପଣମାନଙ୍କୁ ପୁଣି ଦେଖାଉଛି। ନମ୍ବର 6 ପରେ ଆପଣ ଦେଖାଉଛି ନମ୍ବର 3। ଆପଣ ଦେଖିଲେ ଯେଉଁ ନମ୍ବର 3 ଆପଣମାନେ ଦେଖିଲେ, ଏ ଯାଦୁ ବଳରେ ବା ମନ୍ତ୍ର ବଳରେ ପୁଣି ଆପଣମାନଙ୍କୁ ନମ୍ବର 3 ଦେଖିଲା ପରେ ଆପଣମାନଙ୍କୁ ପୁଣି ସେଇ ମ୍ୟାଜିକ୍ ମାଧ୍ୟମରେ ପୁଣି ରେଡ଼ି 1 2 3 କହି ନମ୍ବର 7। ଏଇ ନମ୍ବର 7 ଆପଣମାନଙ୍କୁ ଦେଖିଲା ପରେ ଆପଣଙ୍କର ଏଇ ଯାଦୁ ବଳରେ ବା ମନ୍ତ୍ର ବଳରେ ଆପଣଙ୍କୁ ଦେଖୁଛି ଏ ନମ୍ବର 2। ନମ୍ବର 2 ଆପଣମାନେ ଯେଉଁ ମ୍ୟାଜିକ୍ ମାଧ୍ୟମରେ ଦେଖିଲେ ନମ୍ବର 7, ଆଉ ଦେଖିଛନ୍ତି ଆପଣ ଦେଖନ୍ତୁ ନମ୍ବର 8। ଆପଣମାନଙ୍କୁ ଏଇ ମ୍ୟାଜିକ୍ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଏ ମ୍ୟାଜିକ୍ ଆପଣମାନେ ସମସ୍ତେ ପିଲା କରିପାରିବେ। ତାହେଲେ ଶିଖିବା ନା? ତାହେଲେ ଆସନ୍ତୁ। ଶିଖିବା ପୂର୍ବରୁ ଶ୍ରୀଧର ଭାଇର ଗୋଟିଏ କଥା କିନ୍ତୁ, ଭିଡ଼ିଓଟି ଖୋଲିଲା ପରେ ଟିକେ ଲାଇକ୍ ଦିଅନ୍ତୁ, ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ। ରେଡ଼ି।